ତ ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ଏବେ ଅଛି ମ୍ୟାଡାମ ଜୀଙ୍କ ଘରେ। ସକାଳୁ ଉଠିକି କିଛି କାମ କରୁଥିଲି ଆଉ ମୁଁ ମୁହଁଟାକୁ ଟିକେ ଇଗ୍ନୋର କରିବେ। ସକାଳୁ ଉଠିଲା ପରେ ମୁଁ ଭୂତ ଭଳିଆ ଦେଖାଯାଉଛି, I no. ତାପରେ ମୁଁ ଏଠି କଲେଜ ପାଇଁ ରେଡି ହେଇକି ପଳେଇଥିଲି। କ୍ଲାସ ସାରିଲା ପରେ ଆମର ଆଉ ଗୋଟେ ଜାଗାକୁ ଯିବାର ଥିଲା। ଇଏ ହଉଛନ୍ତି ଅଙ୍କଲ। ଆମେ ଆସିଥିଲୁ, ମ୍ୟାଡାମ ଜୀଙ୍କର ଆକ୍ଚୁଆଲି କୀର୍ତ୍ତନ ହଉଥିଲା ଏଠି, ତ ସେଥିପାଇଁ ଆମେ ଆସିଥିଲୁ। ତ ଏଠି ଠାକୁରଙ୍କୁ ପ୍ରଣାମ କଲୁ। ତାପରେ ସମସ୍ତଙ୍କୁ ପ୍ରଣାମ କରିସାରିଲା ପରେ ଆମ ପାଇଁ ଏଠି ପ୍ରସାଦ ବାଢି ଦିଆଯାଇଥିଲା। ତ ଆମେ ଏଠି ପ୍ରସାଦ ଖାଇସାରିଲା ପରେ ପୁଣି ସନ୍ଧ୍ୟା ହେଇଯାଇଥିଲା, ତ ସନ୍ଧ୍ୟା ଆଳତି ଦେଖିଲୁ। ଆମେ ଭାବିଥିଲୁ ସନ୍ଧ୍ୟା ଆଳତି ଦେଖିକି ଫେରିବୁ ବୋଲି। ତ ଏଠି ସନ୍ଧ୍ୟା ଆଳତି ଚାଲିଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କୀର୍ତ୍ତନ ବି ଚାଲିଥିଲା, ତା ସହିତ ଆଳତି ବି ଚାଲିଥିଲା। ବହୁତ ଭଲ ଲାଗିଲା ଦେଖିକି। ତାପରେ ଫେରୁ ଫେରୁ ତ ସନ୍ଧ୍ୟା ହେଇଯାଇଥିଲା। ରାସ୍ତାରେ ଆସିଲା ବେଳେ ଆମର ପ୍ଲାନିଂ ହେଲା କି ଘରକୁ ଯାଇକି ହଟ୍ ଚକୋଲେଟ୍ ବନେଇବା। ତ ରାସ୍ତାରେ ଆମେ ଫେରିଲା ବେଳେ ହିଁ ଚକୋଲେଟ୍ ବଗେରା ନେଇ ଆସିଥିଲୁ। ମୁଁ ତାର ପ୍ରିମିକ୍ସଟା ବନେଇକି ରଖିଦେଇଥିଲି। ଗୋଟେ ଚକୋଲେଟକୁ ତ ମୁଁ ଏମିତି କ୍ଷୀରରେ ପକେଇକି, ଭାଙ୍ଗିକି ପକେଇକି ତାକୁ ବଏଲ୍ କରିଦେଇଥିଲି। ତାପରେ ସେଇ କ୍ଷୀରରୁ ହିଁ କିଛି ଆଣିକି ପ୍ରିମିକ୍ସରେ ଗୋଳେଇକି ତାକୁ ଲିକ୍ୱିଡ ଫର୍ମରେ କରିସାରିଲା ପରେ ତାକୁ ମୁଁ ଢାଳି ଦେଇଥିଲି ପୁଣି କ୍ଷୀରରେ। ତାକୁ ଟିକେ ବଏଲ୍ ହେଲା ପାଇଁ ହବା ପାଇଁ ଛାଡ଼ିଦେଲେ ସିଏ ଏକଦମ ଥିକ୍ ହେଇଯିବ। ତ ଏମିତି ମୁଁ ଛାଡ଼ି ଦେଇଥିଲି, ତ ସେ ଠିକ୍ ହେଇଗଲା। ତାପରେ ଆମର ହଟ୍ ଚକୋଲେଟ୍ ହେଇଗଲା। ମ୍ୟାଡାମ ଯିଏ ଆସିଥିଲେ, ଏଠି 2ଟା କପ୍ରେ ସେ ବାଢ଼ି ଦେଇଥିଲେ। ପୁରା ହଟ୍ ଚକୋଲେଟ୍ର ରେସିପି ବାଲା ଭିଡ଼ିଓ ତ ମୁଁ ସୁଟ୍ କରିନି। ମୁଁ ବାସ୍ ଏମିତି ନର୍ମାଲି କହିଦଉଛି କି ଏଇ ଏଇ ଜିନିଷ ସବୁ ପକେଇକି ମୁଁ କରିଥିଲି। ଆହୁରି ବି ବହୁତ ସାରା ଜିନିଷ ପଡିଥିଲା, ଛାଡ଼ନ୍ତୁ ସେ ସବୁ। ତାପରେ ମୁଁ କୋକୋ ପାଉଡର ଆଉ ଚକୋଲେଟକୁ ଗ୍ରେଟ୍ କରିକି ପକେଇଦେଲି ଆଉ ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ଟେଷ୍ଟ ଲାଗୁଥିଲା। ଓ ମାଇ ଗଡ୍! ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। तब तक के लिए tata, bye bye, good night.